ପୁରୀ ସହର ଓ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ରେଡ୍ ଜୋନରେ ପହଞ୍ଚିଥିବା ପୁରୀ ଜିଲ୍ଲାରେ ଏବେ କଡ଼ା କଟକଣା ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସ୍ୱର୍ଗଦ୍ୱାରରେ କୌଣସି କଟକଣା ନଥାଇ ସବଦାହ ଚାଲିଥିବାରୁ ସଂକ୍ରମଣ ବ୍ୟାପକ ହେବା ଆଶଙ୍କା ରହିଛି। କୋଭିଡ୍ ନେଗେଟିଭ୍ ରିପୋର୍ଟ ନ ଆଣି ଦୈନିକ ଶହ ଶହ ଶବ ସତ୍କାର ହେଉଥିବାରୁ ଏବେ ସ୍ୱର୍ଗଦ୍ୱାରରେ କଟକଣା ଜରୁରୀ ହୋଇପଡ଼ିଛି। ଏନେଇ ପୂର୍ବ ବର୍ଷ ପରି ଜିଲ୍ଲା ତଥା ରାଜ୍ୟ ବାହାରର ଶବ ସତ୍କାର ଉପରେ କଟକଣା ଜାରି କରିପାରେ ଜିଲ୍ଲା ପ୍ରଶାସନ। ଆତଙ୍କିତ ଯେ କେଉଁ ଲୋକ ଡେଡ଼ବଡ଼ି ସାଙ୍ଗରେ ଯେଉଁ 15-20 ଜଣ ଲୋକ ଆସୁଛନ୍ତି କି 5-7 ଜଣ ଆସୁଛନ୍ତି, କାହାକୁ କରୋନା ହେଇଛି ନ ହୋଇଛି ସେଟା ଆମେ ଜାଣିପାରୁନୁ। ତେଣୁ ସରକାରଙ୍କର ନିୟମ ଅନୁସାରେ ଯଦି ଆକ୍ଚୁଆଲି 3-4 ଦିନ ପୂର୍ବରୁ କି 3 ଦିନର ଯଦି ନେଗେଟିଭ୍ ରିପୋର୍ଟ ଗୋଟେ ଆସନ୍ତା ସାଙ୍ଗରେ, ତାହେଲେ ଆମେ ସିଓର ହେଇଯାଆନ୍ତୁ। ତେଣୁ ଜାଣି ହେଉନି ତେଣୁ କ'ଣ ହେଉଛି କା ଦେହରେ, ସେଥିପାଇଁ ଆମକୁ ସମସ୍ତଙ୍କୁ ଭୟ ଲାଗୁଛି। ସରକାର ଏହା ଉପରେ ଯଦି କିଛି ପଦକ୍ଷେପ ନିଅନ୍ତେ ତାହେଲେ ଆମେ ନିଜେ ସୁରକ୍ଷିତ ରହିବୁ ବୋଲି ମନେ କରୁ। ବର୍ତ୍ତମାନ କୋଭିଡ୍ର ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତେଣୁକରି କୌଣସି ପଜିଟିଭ୍ ପେସେଣ୍ଟ ନ ଆସିବ, ସେଥିପାଇଁ ଆମର ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କୁ ପ୍ରପର୍ଲି ଟ୍ରେନ୍ କରାଯାଇଛି। ଯେଉଁ ଲୋକ ଆସିଛନ୍ତି ତା'ର ପ୍ରପର୍ଲି ଆଇଡେଣ୍ଟିଫିକେସନ୍ ଏବଂ ସିଏ ଯେଉଁ ଡକ୍ୟୁମେଣ୍ଟ ଧରିକି ଆସିଛି ସିଏ ନାହିଁ କୋଭିଡ୍ ନେଗେଟିଭ୍ ରହିଥିବା ଦରକାର ବା କୋଭିଡ୍ ଲୋକ ନୁହଁ ସେଭଳିଆ ହେଉଛି ଆମ ଡକ୍ୟୁମେଣ୍ଟକୁ ପୁରାପୁରି ସାଟିସ୍ଫାକ୍ସନ୍ ହେଲା ପରେ ହିଁ ଜିନିଷ ତାଙ୍କର ଗ୍ରାହକମାନଙ୍କୁ କରାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ଡିସାଇଡ଼ କରାଯାଇନି, ଯଦି ସେଭଳିଆ ପରିସ୍ଥିତି ଆସେ ତା ଉପରେ ମତାମତ ନେଇ ସମସ୍ତଙ୍କ ସହିତ ଆଲୋଚନା କରି କରାଯିବ। ଆଜି ଇଭିନିଂରେ ଗୋଟେ ମିଟିଂ ବି ରଖିଛୁ ସେଇ ଇସ୍ୟୁ ଉପରେ ଡିସ୍କସନ୍ କରିବା ପାଇଁ, ଯେହେତୁ ଗୁଡ଼ାଏ ଲୋକ ବାହାରକୁ ବି ଆସିକରି କରୁଛନ୍ତି, ବଟ୍ ଆଟ୍ ଦି ସେମ୍ ଟାଇମ୍ ଅଲଗା ଆସ୍ପେକ୍ଟ ବି ରହୁଛି, ଲୋକଙ୍କର ସେଣ୍ଟିମେଣ୍ଟ ରହୁଛି, ସେଟାକୁ ବି ଆମେ ଆଖି ରଖିଛୁ ଅର୍ ଆଜି କାଲି ଭିତରେ ଆମେ ଏହା ଉପରେ ନିଷ୍ପତ୍ତି। ଅନ୍ୟପଟେ ସ୍ୱର୍ଗଦ୍ୱାରରେ ଶବଦାହର ବ୍ୟବସ୍ଥା ଓ ନବୀକରଣ କାର୍ଯ୍ୟର ସରଜମିନ ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା। ଉଭୟ ସ୍ୱର୍ଗଦ୍ୱାରକୁ ଯାଇ ସ୍ୱର୍ଗଦ୍ୱାର ବିକାଶ ଓ ସୌନ୍ଦର୍ଯ୍ୟମୂଳକ କାମକୁ ବୁଲି ଦେଖିବା ସହ ଆସନ୍ତା ଜୁନ୍ ପହିଲା ସୁଦ୍ଧା ଏହାର ଲୋକାର୍ପଣ କାର୍ଯ୍ୟ କରାଯିବ ବୋଲି ଆଶା କରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମହାପ୍ରସ୍ଥାନମ୍ ଯୋଜନା ଅନୁଯାୟୀ ନିର୍ମାଣ କରାଯାଇଥିବା ସ୍ୱର୍ଗଦ୍ୱାରରେ ଆଧୁନିକ ବ୍ୟବସ୍ଥା ସହ ଶବ ସତ୍କାର କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଯାତ୍ରୀ ପ୍ରତୀକ୍ଷାଳୟ, ପଥଶ୍ରାଦ୍ଧ ଗୃହ, ଟିକିଏ ଘର ଓ ଶବ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଓବିସିସି ପକ୍ଷରୁ ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଉଥିବା ସ୍ୱର୍ଗଦ୍ୱାର ନୂଆ ରୂପରେ ଶୋଭା ପାଇବ। କାର୍ଯ୍ୟକାରୀ ହେଇଗଲେ ଜଣାପଡ଼ିବ ଯେ କେତେ ଦୂର ଏଇଟା ଜନକଲ୍ୟାଣ ଉଦ୍ଦେଶ୍ୟରେ ଲାଗିଲା ଏବଂ ହେଉଛନ୍ତି ଲୋକ ଉପକୃତ ହେଇକିରି ଯେଉଁଦିନ କହିବେ ଯେ ହଁ ସବୁ ଠିକ୍ ହେଲା, ଆମକୁ ଦେଖାଯାଉଛି ଯେ ହଁ କାର୍ଯ୍ୟ ଚାଲିଛି ଆଗକୁ ଭଲ ହେବ, କିନ୍ତୁ ସେଇଟା ଯେତେବେଳେ ଫଳାଫଳ ଭାବରେ ଲୋକ ଆସି ଏଠି ଶବ ଦାହ କରି ଫେରିବା ସମୟରେ କହିକିରି ଯିବେ ସେତେବେଳେ ଆମେ ଜାଣିବା ଯେ ନିଶ୍ଚିତ ହେଲା। ଯେଉଁ ହରିଚନ୍ଦ୍ର ସହାୟତା ଯୋଜନା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତା'ର ରାଶି ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ପିନି ମଧ୍ୟ ଯେଉଁ ତିଆରି କରାଯାଇଛି, ତେଣୁ ଯେଉଁ ଲୋକ ଯେଉଁ ତାଙ୍କ ଲାଷ୍ଟ ରାଇଟ୍ ଯେଉଁ ସଂସ୍କାର କରନ୍ତି ସେଥିପାଇଁ ଯେଉଁ ଏଠି ପୁରୀର ଯେଉଁ ସର୍ବଧର୍ମର ଯେଉଁ ରିଚୁଆଲ୍ସ ରହିଛି ହିନ୍ଦୁ ଧର୍ମର, ସେଥିପାଇଁ ଏଇ ଯେଉଁ ଜାଗା ସେ ଜାଗାକୁ ହେଉଛି ପୁରା ରାଜ୍ୟ ସରକାର ଡେଭଲପ୍ କରିସାରିଲେଣି। ଆଉ କାଲି ଆମର ଗତକାଲି ମଧ୍ୟ ହେଉଛି ଫିଲ୍ଡ ଭିଜିଟ୍ରେ ୱାର୍ଡ଼ ସେକ୍ରେଟେରୀ ଜିଲ୍ଲାପାଳ ମଧ୍ୟ ସମସ୍ତେ ଯାହା ଯାହା ଆଉ କିଛି ତା'ର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ତା ପାଇଁ ହେଉଛି ଆମର ଓବିସିସିର ଟିମ୍ ଲାଗି ପଡ଼ିଛନ୍ତି ଏବଂ ତାକୁ ଯେଉଁଭଳିଆ ଲୋକଙ୍କ ପାଖରେ ପୁରାପୁରି ଠିକ୍ ହେଇପାରିବ ସେଥିପାଇଁ ସବୁଟା ଉଦ୍ୟମ ଚାଲିଛି। ପ୍ରାୟ ସ୍ୱର୍ଗଦ୍ୱାରର ଯେଉଁ ପାୟର ପୋର୍ସନ୍ ଅଛି ତା'ର ୱାର୍କ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳାଇ ଆସିଛି। ଛୋଟ ମୋଟ ଟିକେ ଯାହା ଇସ୍ୟୁ ରହୁଛି ଯେମିତି ଟିକେ ବ୍ୟୁଟିଫିକେସନ୍ ଇସ୍ୟୁ, ଟିକେ ଲାଇଟିଂ ଇସ୍ୟୁ, ଏହିସବୁ ଇସ୍ୟୁକୁ ଆମେ ମାନେ ଅତି ଶୀଘ୍ର ସର୍ଟ ଆଉଟ୍ କରାଉଛୁ, ତାପରେ ତାକୁ ଆମେ ଫଙ୍କସନାଲ୍ କରିବା ପାଇଁ ପ୍ଲାନିଂ ସେଇଟା ଆମେ ଏକ୍ସପେକ୍ଟ କରୁଛୁ ଜୁନ୍ 15-30 ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଇନ୍ ଅଲ୍ ରେସ୍ପେକ୍ଟ ସରକାର ପ୍ରୋଜେକ୍ଟ କମ୍ପ୍ଲିଟ୍। ହିନ୍ଦୁମାନଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାର ଏବେ କୋଭିଡ୍ ସଂକ୍ରମଣ ନେଇ ଆଶା ଓ ଆଶଙ୍କାରେ ରହିଛି। ଏହାର ନବୀକରଣ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ପୂର୍ବ ବର୍ଷ ଭଳି କୋଭିଡ୍ କଟକଣା ପାଇଁ ବିଭିନ୍ନ ସ୍ତରରୁ ଦାବି ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।